ନମସ୍କାର, ଜୟ ଜଗନ୍ନାଥ। ଯେଉଁ ପୁଅମାନଙ୍କର ବିବାହ ହୋଇପାରୁନି ବା ବିବାହରେ ବିଳମ୍ବ ହେଉଛି, ସେମାନେ କ'ଣ କରିବେ? 43 ଡେଜ୍ ପର୍ଯ୍ୟନ୍ତ, 43 ଦିନ ପର୍ଯ୍ୟନ୍ତ ଲଗାତାର ଗୋଟେ ଶୁକ୍ରବାରରୁ ଆରମ୍ଭ କରି ଗୋଟେ କ୍ୟାପ୍ ରୋଜ୍ ୱାଟର୍, ଗୋଲାପ ଜଳ ସ୍ନାନ ଜଳରେ ମିଶାଇକିରି ସେମାନେ ସ୍ନାନ କରିବେ। ଏହାଦ୍ୱାରା ଏମାନଙ୍କର କ'ଣ ହୁଏ? ବିବାହ ପାଇଁ ଯୋଗ ଖୋଲିଯାଏ। ଯେଉଁ ଝିଅମାନଙ୍କର ବିବାହରେ ବାଧା ଆସୁଛି, ବିବାହ ହୋଇପାରୁନାହିଁ, ଏଜ୍ ବଢ଼ି ବଢ଼ି ଚାଲିଛି, ସେମାନେ କ'ଣ କରିବେ? ଗୋଟେ ଗୁରୁବାର ଠାରୁ ଆରମ୍ଭ କରି 43 ଡେଜ୍ ପର୍ଯ୍ୟନ୍ତ ଗୋଟେ ମାନେ ସ୍ପୁନ୍ ହଳଦୀ, ଗୋଟେ ଚାମଚ ହଳଦୀ ସ୍ନାନ ଜଳରେ ମିଶାଇ ସ୍ନାନ କରିବେ। ଆଉ ଯଦି ମାନେ ପିନ୍ଧିବେ, ହଳଦିଆ ବସ୍ତ୍ର ମଧ୍ୟ ପିନ୍ଧିବେ, ତା ଦ୍ୱାରା ମଧ୍ୟ ତାଙ୍କୁ ବହୁତ ବେନିଫିଟ୍ ମିଳିଥାଏ। ଆପଣ ଏହି ଉପାୟ କରନ୍ତୁ। ଆପଣଙ୍କର ରିଜଲ୍ଟ, ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।